ହ୍ୟାଲୋ ମାଲୋ ଉଡେଇ ଦେଲାରେ ମତେ ଫଟେଇ ଦେଲା ମୋ ପିଛା। ଆବେ ଅନେଇଛ କଣ? ଚାଲ ଯାଇକି ସେ ବାଣ ବାଲାକୁ ମଜା ଚଖେଇବା। ଆସ। ମଜା ତ ନିଶ୍ଚୟ ଚଖେଇବା, ହେଲେ ଗୋଟେ ଭଲ ଉପାୟଟେ ଆସିଲା। ଆଗ ସେ ଟୁଆଁ ଟୁଇଁକୁ ଏ ବାଣରେ ମଜା ଚଖେଇବା। ହେଲେ ମାମୁଁ କେମିତି? ଆରେ ମୋ ସାଙ୍ଗରେ ଆସ, ସେ ବାଣ ବାଲା ପାଖକୁ ଯିବା। ଆରେ ବାଘା, ଏତେ ବଡ ହାବିଳି ବାଣ କଣ କରିବୁ? ଶୁଣ, ଏଥିରେ ଟୁଆଁ ଟୁଇଁକୁ ବାନ୍ଧିକି ବସେଇଦବା, ତାପରେ ଏଥିରେ ନିଆଁ ଲଗେଇ ଆକାଶକୁ ଛାଡିଦବା ଯେ ସେ ଏକାଥରକେ ଜଙ୍ଗଲ ପାର ହେଇକି ପଳେଇବେ।